ବୁକ୍ ଖୋଜା ଚାଲିଛି, ହେଇନି, 25 କିମ୍ବା 26 ହବ, ନିହାତି ହବ। ମାନେ ଆମ ଇଣ୍ଡଷ୍ଟ୍ରିର ଏଇ ହିରୋଇନ ମାନେ ବହୁ ନା ଆମର କେମିତି କହିବି ସେଇଟା କହି ହଉନି, କେତେବେଳେ କିଏ ପଶି ଆସିବ କହିବି ପାରିବିନି। ମା ଏମିତିଆ ମନେ ଲାଗି ବହୁତ ଆପଣଙ୍କର ନା ସରଳ ସୁନ୍ଦରଟିଏ ଦରକାର ଆମର। ବହୁତ ଜଲ୍ଦି ପରଦା ଉପରକୁ ଆସିବାକୁ ଯାଉଛି ଶେଷ କିଷାନ ନା, ଯେଉଁଥିରେ ସ୍ୱରାଜ ଅଭିନୟ କରୁଛନ୍ତି, ଆଉ ଆଜି ତାର ଟାଇଟେଲ ଆନାଉନ୍ସମେଣ୍ଟ ଥିଲା, ଆଉ ସେ ଟାଇଟେଲ ଆନାଉନ୍ସମେଣ୍ଟରେ ସ୍ୱରାଜଙ୍କର ଜେଜେମା ଆସିଥିଲା, ଆଉ ଏବେ ମୋ ସହିତ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସ୍ୱରାଜଙ୍କର ସେଇ ସାଇଣ୍ଟିଷ୍ଟ ରୂପକୁ ଦେଖିବା ପାଇଁ କେତେ ଉତ୍ସାହ ଅଛନ୍ତି, ଆଣ୍ଡ କେତେ ଆଗ୍ରହୀ ଅଛନ୍ତି, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ। ସୁରାଜଙ୍କର ସାଇଣ୍ଟିଷ୍ଟ ଚରିତ୍ର ଦେଖିବା ପାଇଁ କି କେତେ ଏକ୍ସାଇଟେଡ଼ ଅଛନ୍ତି, କ'ଣ କହିବେ? ବହୁତ ଏକ୍ସାଇଟେଡ଼ ଅଛି, ଆଗରୁ ବିଭିନ୍ନ ଚରିତ୍ରରେ ତାକୁ ବିଭିନ୍ନ ଭୂମିକାରେ ମୁଁ ଦେଖିଛି, ବର୍ତ୍ତମାନ ଗୋଟେ ଯେଉଁ ନୂଆ ଆସିଲା ତା ଲାଇଫ୍ରେ ସାଇଣ୍ଟିଷ୍ଟ ହିସାବରେ ଦୁନିଆ ଦେଖିବ, ଆମେ ଦେଖିବା, ତେଣୁ ସିଏ କିଭଳି ଭାବରେ ଚରିତ୍ରଟା ନିଭେଇ ପାରିବ ସେପାଇଁ ତାକୁ ବଧେଇ ଦେବୁ। ସୁରାଜ ଘରେ କେମିତିଆ? ଘରେ ନାହିଁ, ବିଲକୁଲ ନାହିଁ, ବିଲକୁଲ ଦୁଷ୍ଟ ନୁହେଁ, ସମସ୍ତେ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି ସେ କିଭଳି ପିଲା। ବାହାଘରଟା କେବେ ହେଉଛି? ଏବେ ତ ପଢ଼ାପଢ଼ି ଚାଲିଛି, 2024 କ'ଣ ବାହାଘର ହେଉଥିଲା? ବହୁ ଖୋଜିଲେଣି ନା ନାହିଁ? ବହୁ ଖୋଜା ଚାଲିଛି, ହେଇନି, 25 କିମ୍ବା 26 ହବ, ନିହାତି ହବ। ମାନେ ଆମ ଇଣ୍ଡଷ୍ଟ୍ରିର ଏଇ ହିରୋଇନ ମାନେ ବହୁ ନା ଆମର କେମିତି କହିବି ସେଇଟା କହି ହଉନି, କେତେବେଳେ କିଏ ପଶି ଆସିବ କହିବି ପାରିବିନି। ମା ଏମିତିଆ ମନେ ଲାଗି ବହୁତ ଆପଣଙ୍କର ନା ସରଳ ସୁନ୍ଦରଟିଏ ଦରକାର ଆମର। ମଉସାଙ୍କ ବିଷୟରେ କ'ଣ କହିବେ? ମଉସାଙ୍କୁ କେତେ ମିସ୍ କରୁଛନ୍ତି? ମଉସା ଥିଲେ ଏବେ ସ୍ୱରାଜଙ୍କ ପାଇଁ କେତେ ଖୁସି ହେଇଥାନ୍ତେ, ତାଙ୍କ ସିନେମା ପରେ ସିନେମା, ହିଟ୍ସ ପରେ ହିଟ୍ସ ଯାଉଛି। ଏବେ ବି ସ୍ୱରାଜ ଯେବେ ବି ସିନେମା କଥା ପଡ଼ୁଛି, ଘରୁ କାନ୍ଦିକି ଭାଇଙ୍କୁ ଡାକିକି ବାହାରୁଛି, କହୁଛି ମୁଁ ବସ୍ କିଣିବି, ଧ୍ରୁବ ସ୍ୱରାଜ ବସ୍ ନାଁରେ ବସ୍ ଚଲେଇବି। ସେ ବହୁତ ମିସ୍ ସ୍ୱରାଜ କରୁଛି, ଆମେ ତ ମିସ୍ କରୁଛୁ ତାଙ୍କୁ ସମସ୍ତେ, କିନ୍ତୁ ସ୍ୱରାଜ ଆମଠାରୁ ବହୁତ ମିସ୍ କରୁଛୁ। ସ୍ୱାମୀ ହିସାବରେ ଆପଣ କେତେ ମିସ୍ କରୁଛନ୍ତି? ସେଟା ତ ମା କହି ହେବନି, କେତେ ମିସ୍ କରୁଛି କହି ହେବନି। କ'ଣ ହେଇଥିଲା ମଉସାଙ୍କର ଯେଉଁଥିପାଇଁ? କିଛି ନାହିଁ, ପାନ ଖାଇଲେ ପାନ ଖାଇବାକୁ ଯାଇଛନ୍ତି ଆଉ, ସେତିକି ତ। ଏବେ ବି ସ୍ୱରାଜ ପାଗଳ ଭଳିଆ ତାଙ୍କୁ ଖୋଜୁଛନ୍ତି? ଏବେ ବି ଖୋଜୁଛି, ଏବେ ବି ଖୋଜି ଚାଲିଛି, ସମସ୍ତେ ଖୋଜୁଛନ୍ତି, କେଉଁଠି ଯଦି ମିଳିଯିବେ। ଶେଷରେ କ'ଣ କହିବେ, ସ୍ୱରାଜଙ୍କର କେଉଁ ଚରିତ୍ରଟି ବେଶୀ ଆପଣଙ୍କୁ ଭଲ ଲାଗେ? ଏ ଚରିତ୍ର ତ ଆରମ୍ଭ ହେଲେ ଜଣାଯିବ, ଦେଖି ଦେଇଛନ୍ତି ସିନେମାରେ, ଯେଉଁଟାକି ଆପଣ ସିନେମାରେ ଯେଉଁଟା ଦେଖିଛି ସେଟା ହେଲା ଲଭ୍ ଷ୍ଟୋରିର ଚରିତ୍ରଟି, ଆଉ ସିରିଏଲରେ ଶ୍ରୀଜଗନ୍ନାଥ, ସିରିଏଲରେ କାଳିଆର ଭୂମିକାଟି। ଆଚ୍ଛା, ହିରୋଇନଙ୍କ ସହିତ ସ୍ୱରାଜ ବେଶୀ ଭଲ ଲାଗନ୍ତି, ଶିବାନୀ ଭୂମିକା କାହା ସହିତ ବେଶୀ ଭଲ? ଭୂମିକା ସହିତ ଭଲ ଲାଗେ, ତାଙ୍କ ଯୋଡ଼ିଟା ସମସ୍ତେ ଆଦୃତ କରନ୍ତି। ଏହି ସିନେମା ପାଇଁକି ସ୍ୱରାଜଙ୍କୁ କ'ଣ କହିବାକୁ ଚାହିଁବେ? ମୁଁ କହିବି ଶେଷ ସହିତ, ଶେଷ କିଷାନ ସହିତ ତୁ ପୁରା ଓତପ୍ରୋତ ଭାବରେ ଜଡ଼ିତ ହେଇଯା, ପ୍ରତ୍ୟେକ ତା ଲାଇଫ୍ର କାହାଣୀ ତୁ ପ୍ରତ୍ୟେକ ବିଷୟରେ ତୁ ଜାଣିଯା, ତାପରେ ତୁ ଷ୍ଟେଜ୍କୁ ଯିବୁ। ଦର୍ଶକ ବନ୍ଧୁ ରହିଲି, ନମସ୍କାର।